ଯେ ବିଜେପିର ପୋଷ୍ଟର ବ୍ୟାନର ହୋର୍ଡିଂ ସବୁ ଚିରା ହେଉଛି ତାର ବି ସିଡି ଭିଡ଼ିଓ ଆଜି ନିର୍ବାଚନ କମିଶନ ଆଗରେ ଦେଲୁ। ଆଉ ତୃତୀୟ କଥା ହେଲା ଆମର ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ସେ ଗୋଟେ ସିଡ୍ୟୁଲ ଏରିଆରେ ସିଡ୍ୟୁଲ ଟ୍ରାଇବ୍ଙ୍କ ପାଇଁ ରିଜର୍ଭେସନ ନାହିଁ, ସବୁଯାକ ଜେନେରାଲ ହେଇଛି, ଚେୟାରମ୍ୟାନ ସେଠି କରାଯାଉ ସିଡ୍ୟୁଲ ଟ୍ରାଇବ୍ ଏକଥା ସେଠି ଲୋକାଲି ଆଡମିନିଷ୍ଟ୍ରେସନକୁ ଦେଇଛନ୍ତି, ତାର କପି ଆଜି ଆମେ ନିର୍ବାଚନ କମିଶନକୁ ମଧ୍ୟ ଦେଲୁ। ସେ ସମ୍ପର୍କରେ କହିଲୁ, ସେ କହିଲେ ତାକୁ ଇନ୍ଷ୍ଟ୍ରକ୍ସନ୍ ଦେବେ। ଓକେ, ଆପଣ ଜାଣିଛନ୍ତି ରାଜ୍ୟ ନିର୍ବାଚନ କମିଶନ ପ୍ରଚାର ପାଇଁ କଟକଣା ଥିଲା, କୋହଳ କରିଛନ୍ତି, ପବ୍ଲିକ ମିଟିଂ ଆଲାଓ କରିଛନ୍ତି, 300 ଲୋକଙ୍କ ଅନୁମତି, ଡୋର ଟୁ ଡୋର ପାଇଁ 20 ଜଣ ବିଜେପି ଆକୁ କେମିତି ଦେଖୁଛି କ'ଣ କହିବେ? କଥା ହେଉଛି ନିର୍ବାଚନ କମିଶନର ତାଙ୍କ କାର୍ଯ୍ୟ କରୁଛନ୍ତି, ସିଏ ଯଦି ବିଶେଷଜ୍ଞମାନଙ୍କଠାରୁ ରିପୋର୍ଟ ପାଇଲେ ଟିକେ କୋହଳ କଲେ ଚଳିବ, କୋହଳ କଲେ ସେମିତି କିଛି କଥା ନାହିଁ। କିନ୍ତୁ କଥା ହେଉଛି ଯେତେବେଳେ କଟକଣା ହେଇଥିଲା ଏବେ ଯାହା ଘୋଷଣା ହେଲା ଇଏ ଘୋଷଣାଠୁ ତ ଅଧିକ ସଂଖ୍ୟା କଟକଣା ସମୟରେ ବି ଶାସକ ଦଳ ବ୍ୟବହାର କରୁଥିଲେ, ଆକ୍ସନ୍ ତ କିଛି ହେଇନଥିଲା। MLA ମନ୍ତ୍ରୀ ଆମେ ଆପଣମାନେ ବି ଦେଖେଇଛନ୍ତି, ଆମେ ନିର୍ବାଚନ କମିଶନକୁ ଦେଇଛୁ କେମିତି ଭାବରେ 500-700 ଲୋକଙ୍କୁ ଧରି କରୁଥିଲେ। ଏବେ ଆବଶ୍ୟକତା ଦୃଷ୍ଟିରୁ କୋହଳ ହେଲା, ଠିକ୍ ଅଛି, ଚୋରକୁ ବାଲି ପୋଲିସକୁ ବାଲି, କିନ୍ତୁ ଇଏ କଟକଣା, ଇଏ ପ୍ରଶାସନ ନିର୍ଦ୍ଦେଶ, ଏ ଯେଉଁ ଆଦର୍ଶ ଆଚରଣ ବିଧି, ଆକୁ ମାନିବେ କେମିତି ତାକୁ ସୁନିଶ୍ଚିତ କରାଇବା ନିର୍ବାଚନ କମିଶନଙ୍କ ଦାୟିତ୍ୱ, ସେଟା କଲେ ଭଲ ହେବ ବିଜେପି ପାଇଁ ଟିକେ ଭଲ ହେବ। ବର୍ତ୍ତମାନ ଯଦି ପ୍ରଚାର ଫଚାର ଠାରୁ ଆରମ୍ଭ କରିକି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଭଲ ହେବ ନା? କଥା ହେଉଛି ଯେଉଁ ବର୍ମରେ ଯେଉଁଭଳି ଭାବରେ ପ୍ରଚାର ହେବ ବୋଲି କମିଶନ କହିଥିଲେ ଆମେ ସେ କଥା କରୁଥିଲୁ, କେବଳ ଡିଜିଟାଲ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିଲୁ, ପ୍ରଚାର କରୁଥିଲୁ, ଅଳ୍ପ ଲୋକରେ ଆମେ ଦ୍ୱାର ଦ୍ୱାରା ଯାଇକି ପ୍ରଚାର କରୁଥିଲୁ। ଏବେ ଆଉ ଟିକେ ସଂଖ୍ୟା ବଢ଼େଇଛନ୍ତି, ସ୍ୱାଭାବିକରେ ସେଟା ଭଲ ହେବ, କିନ୍ତୁ ଶାସକ ଦଳ ତ ଆଗରୁ ସଂଖ୍ୟା ବଢ଼େଇ ଦେଇଛି, ତାଙ୍କ ପାଇଁ ଆଉ କେତେ ବଢ଼ିବ ସେଟା ହେଉଛି କଥା। ସାର୍, କଥା ହେଉଛି ଆପଣଙ୍କର ପବ୍ଲିକ ମିଟିଂ ପାଇଁ 300 ଲୋକଙ୍କୁ ନେଇକି ଅନୁମତି କରିବା ପାଇଁ ଆଜି ଦେଲେ, ଅନୁମତି ଦେଲେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ ସବୁ ଭର୍ଚୁଆଲରେ କରିବାର ଥିଲା, ଏବେ ଯେହେତୁ ପବ୍ଲିକ ମିଟିଂ ଅନୁମତି ଦେଲେ ଆସିବେ କି ସେମାନେ ପବ୍ଲିକ? ନାଇଁ, କଥା ହେଉଛି ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ଏବେ ବି ଆସୁନାହାନ୍ତି ଏମିତି ନୁହେଁ, ଆସୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ କେଉଁଠି କେଉଁଠି ଯୋଗ ଦେଇକି ଗଲେଣି, ଭର୍ଚୁଆଲ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ଯେଉଁମାନେ ଅଲଗା ଅଲଗା ରାଜ୍ୟରେ ଦାୟିତ୍ୱରେ ରହିଯାଇଛନ୍ତି ସେ ଏଥିରେ ନିଶ୍ଚୟ ଅଧିକ ସମୟ ଦେଇପାରିବେନି, ଏ କଥା ଆଗରୁ ସ୍ପଷ୍ଟ ଅଛି। ଏବେ କିନ୍ତୁ ଯେତେବେଳେ ଘୋଷଣା ହେଲା ଯେ ଅଧିକ ଲୋକଙ୍କୁ ନେଇକି ସଭା ବି କରାଯାଇପାରିବ, ଆମେ ନିଶ୍ଚିତ ଦେଖିବୁ ଆମର ବଡ଼ ବଡ଼ ନେତାମାନେ କେମିତି ସେଥିରେ ଯୋଗ ଦେଇପାରିବେ, ତାର କାର୍ଯ୍ୟସୂଚୀ ଆଜି ତ ଦିଆହେଲା।